हाँ 10 টাকা দে ভাই বাকি হবে না বাকি না না বাকি সন্ধ্যা বেলକୁ ଦେଇଦେବା না না হবনি বাকি হবনি সন্ধ্যা বেড়াକୁ ହେଲେ 20 ଟଙ୍କା 30 ଟଙ୍କା ସାର୍ 100 ଟଙ୍କା ମାନେ ତମେ 10 ଟଙ୍କା ଆମେ ଦେଇଦେବା ନା 10 ଟଙ୍କା ଏଇ ପଦା ପଡା ଗାଁରେ ନା ମୁଁ ନୂଆ ଲୋକ ଜାଣିନି ସେ ହବନି ତମ ପାଖରେ ଅଛି କି ତାଙ୍କ ପାଖରେ ତ ଅଛି ଦେଇଦିଅ ଖୁଚୁରା ଖୁଚୁରା ହବନି ଖୁଚୁରା ହବନି ସେଇପାଇଁ ଆମେ ସେଇ କହୁଛୁ କିଏ ଖୁଚୁରା କରିଦେବ 10 ଟଙ୍କା ଦଉନୁ ତ କିଏ ଦେଇଦେବ ତମକୁ ଅଛି ତ ଦେ ଭାଇ ଆଇସି ଛୁଆଟା ଟିକେ ଉଲେଇବ ଉଲେଇକି ଆଉ ଥରେ ଚଢ଼ ଏ ତା ବଦଳରେ ଉଠିବ ନା ନା ସେଟା କିଛି ହବନି ଦିଅ 10 ଟଙ୍କା ତମ ପାଖରେ ଅଛି କି ଦିଅନି ନାହିଁ ଖାଇଦେ ଖୁଚୁରା କରିକି ଆଣିବି ତ କହିବନି ঠকেই দেল রাত্রির কোটি ঠকেই দেল আমি কি মাছ সে ছুয়াটা ঢুকিলা না এটি ভিতর তো ডিয়া भी মারলানি আজ ঢুকেইব আমতে কাল তো আমি তো পুরা সে তো গলানি সেইটি ধীরে কি ঠিয়া হলা এইটি তো টোটালি গলানি পড়ে আসিলা বাড়ি মালিক কইব দেখো বি জিম্মেদার 20 টাকা দিকে না বলা বকিছিল সেটা তুমি ভাই সন্ধ্যা কোন করে হ্যাঁ সন্ধ্যা ଏବେ ତ ସନ୍ଧ୍ୟା କେତେ ଟଙ୍କା ସନ୍ଧ୍ୟାବେଳେ 20 ଟଙ୍କା ହବ ଏବେ 10 ଟଙ୍କା କେତେ ମିନିଟ୍ ଦେଇପାରିବ ତ ନା ନା 10 ମିନିଟ୍ 10 ମିନିଟ୍ ମାନେ ଆମକୁ ଦେଖିକି ଆହୁରି ଛୁଆମାନେ ଆଇବେ ସାର୍ 2 ଜଣ ଗଲା ଖାଲି ହୁସୁଡ଼ି ଗଲା ଜାଣିଛୁ ନା ରାତିରେ ନେଇ ଏବେ ତ ଖରା ହେଉଛି ଇଏ ହେଉଛି କାହାର ତାଙ୍କର କେଇଟି ନେଇଥିଲେ ସେଟାର ଇଏ ହେଉନି ସେଟା ଛାଟୁନି ସେଥିପାଇଁ ଯେଟା ଛାଟିବ ସେଟା କିଛି ହେବନି ହଁ ଆଜି ପୁରା ଇଏ ବ୍ୟାକ୍ ସ୍ଲିପ୍ ମାରିଦେଲା ମୁଁ ଗୋଟେ ମାରିନି ତୁ ପଇସା ଇଏ ବି ଆଇବ ତ ଆମ କେତେ 20 ଟଙ୍କା କାଲି ଦେଲେ ନା ଏବେ ନୁହେଁ ଏବେ ହେବନି ସେଟା ସନ୍ଧ୍ୟାବେଳେ ଆମେ ଡିଅ ସନ୍ଧ୍ୟାବେଳେ ହେଇକି ନା ଏବେ ଭିଡ଼ିଓ ଆରମ୍ଭ କରୁଛେ ଏବେ ହେବନି ବେପାର ହେଉନି ପରା କେତେ ଟଙ୍କା କୁହ 2 ଜଣ ଦିଅ 20 ଟଙ୍କା 3 ଜଣ ଆଉ ସେଇଟା ଦେଖୁଛନ୍ତି ଛାଡ଼ିଦେବ ତ କୋଉଟା କାଲି ରାତିଟା ଯେ ସେଟା ତାକୁ ମାଲିକ ଆସିନେ ସେଠି କଥା ହବ ଦେଖି ତୁମକୁ ସେ ପଚାରିଲେ ତମେ କହିଦେବ କାଲି ଯେ 20 ଟଙ୍କା ନେଲେ ସେ ତ ଡିଆ ମାରି ନାହାନ୍ତି ବୁଝିପାରିଲ ନା ସେଟା ତମେ ତାକୁ କହିବ ତାକୁ କହିଲେ ସିଏ କ'ଣ କହିବ ସିଏ କହିବ ତୁ ପଇସା ତାକୁ ଦେଲୁ ତାକୁ ତୁ କହିବ କିରି ଏ 20 ଟଙ୍କା ଦେବ 30 ଟଙ୍କା ଅଛି ଦେ ସେ ଦୋକାନୀ ବାଲାଟା ବୁକା କହିଲା ଯେ 15 ଟଙ୍କା ଚୁସ୍କି କେତେ ଲାଗି ତତେ 30 ଟଙ୍କା ଇଏ ମାଛ ପଇସାଟା କିସ କରୁଛୁ ବେ ବୁକା ଆଉ 10 ଟଙ୍କା ଆମକୁ ଫ୍ରି ଦେଇଦେଲା ବେ 10 ଟଙ୍କା କାହିଁ ହେଇଥିବ କାଲି ଗାଡ଼ାକୁ ଛାଡ଼ ଆଉ 10 ଟଙ୍କା ତୁମେ ରଖିଦିଅ ଦେଇଦିଅ ସେ ନା ନାହିଁ ପଇସାଟା ଢୁକିଲେ ମୁଁ ଟିକେ ପିସା ଦେଇଥିଲି ମୋ ଭିତରୁ ପଶିବେ କାହାର ଫଟୋ ଦେଇଥିବ ଆପାଚି ଆସିଲା ଇଏଟା